नम नम बाबा नम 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 आम जाऊ नाई घर को ना बाबा कहीदल आम नाई जाऊ घर को आस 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 जीवा आस आस जीवा आस आस जीवा आम जाऊ आज गाँ को नाई गला बाहरी पड़ी छु गाड़ी रे छु अद्धा बाटर आम फलमूल खाइल चल गाड़ी गाड़ी घो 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 चल गाड़ी गाड़ी घो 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 सोई जाए थीला उठी गला ढली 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 देख ढेली ढेली मका ढेली पानी अवस्था करी धोई रही छुआ पेट्रोल पंप रे पानी वर्त्या पई ठीक कार रखी घर पानी आने भूली जाइल मर तो ये देख पेट्रोल पंप रे सीएनजी अच्छे चलिए बाबू आनी नहीं कम पानी बाहर किणव ना पेट्रोल पंप देखे भर्ती दब थंडा थंडा पानी ये भिडियोटा टे लेट्रे आसो कारण आम लेट्रे भी जाऊ नुआखाई दिन जाइनु नुआखाई दिन आगुरी जावा कथा आम जाइनु कहीं गाँव में अच्छे मानने नुआखाई दिन नुआ लग जाए नुआ पर खाती मानते कौन डाला बाबा कौन डन नौ कौन कह ची ते कि कहल मो दन को किए कौन कह पारे घर को जाऊे नुआखाई खाई देखुछ कौच कते कथा कहीदल आम घर को जाऊ नुआ खाइवा तो यहाँ गाँव में पचार देखिए नुआखाई भिडियो लेट्रे आस तो चलतु अरे कड़े गल के दूर जाए बाबरे देख तो बाबा कड़े बाबा कहीं रे ए तो बाबा कहीं तो बाबा कहीं पानी नहीं जाते जे जाते जाते बेल आस अंगुर देख अंगुर किणाही कदमी आओ तो अंगुर पूरा खटा पूरा खटा अंगुर खटा अंगुर आनी तो बापा बाबू आसीगले ए तो बाबा आसीगले रे आसीगले जेनटा दे चलवा आमको बाटर बहुत सारा जिनस किण पड़ो कारण ये फोटो ही सब किण की जीवा गोटे बोतल गोटे बोतल थंडा गोटे बोतल थंडा पीबु के तले तो बोलो बोलिया छी पूरा जोर थंडा छी हां आ इटा नॉर्मल नुआ खाइ रे नुआ साड़ी शर्ट सब पिंधा जाए आउ आमे सब पुरना पुरना मो बापा ले गोटे शर्ट गिन देबी आउ मो से छोट पु लगे छोट पु हाँ छोट पु बड़ पु यहाँ छोट यहाँ सान छोट आ गोटे बड़ छोट अच्छे आ गए बड़ समस्त शाढ़ी सार्ट पैंट या गोटे शाढ़ी पांच हजार चूलीटे चूलीटे माँ को ए नाना को चुली
चूल्हा रांधी मो बाबू ना चूल्ही रे काठ रे रांधी बे मामा मामा ना ना मा मा ना बाबा मा कहबू कि नाना कहबू कि कौन कह रे एक टका हम जाते हैं घर खटखस पास नटखट नटस सस हम जाते हैं घर घर से आते हैं मात्र 30-40 किलोमीटर आज आज 200 किलोमीटर अच्छे से 250-225 ଆମ ଗାଁକୁ ହେଲା 300 କିଲୋମିଟର ପଞ୍ଚସ୍ତରୀ ହେଉଛି ଆମ ଘର। ଆସିଗଲା ପିଆଜ ପାମ୍ପଡ଼ ଆଉ ଟମାଟୋ ସସ୍। ତାପରେ ପାମ୍ପଡ଼ ଖାଇଲୁ କଡ଼ କଡ଼ କରି ପୁଅ ଆମର ଅନାଉଥାଏ ଖାଲି ମଟ ମଟ କରି ଦେଖୁନ କେମିତି ଖାଇବା ପାଇଁ ହେଉଥାଏ। ମୁଁ ସିନା ହସି ହସି ଭିଡ଼ିଓ କରିଦେଉଛି ହେଲେ ମୋର ଏମିତି ଅବସ୍ଥା ହେଇଛି କୁହନି। ମୋର ଗାଡ଼ିରେ ଗଲେ ବାନ୍ତି ହୁଏ ପ୍ରବଳ ବାନ୍ତି ହେଲା। ତାପରେ ଏପଟେ ପୁଅକୁ ଧରିଛି ସେପଟେ ମୋର ମୁଣ୍ଡ ବୁଲାଏ ମାନେ ରାସ୍ତାରେ ଗାଡ଼ିରେ ଗଲେ ମୋତେ ଭୋକ ଲାଗୁଥାଏ କିନ୍ତୁ ଖାଇବା ପାଇଁ ମନ ହେଉନଥାଏ କାହିଁକିନା ଖାଇଲେ ପୁଣି ବାନ୍ତି ହେବ। ତ ସେଥିପାଇଁ ମୁଁ ଖାଇବା ପାଇଁ ଇଚ୍ଛା କରୁନଥିଲି। ତ ସ୍ୱାମୀ କହିଲେ ମୋତେ ଭୋକ ଗଲାଣି ତ ମୁଁ ବି ବସିପଡ଼ିଲି ଏଇଠି ଖାଇବା ପାଇଁ ସାଧା ମିଲ୍ଟି ଆଣିଲୁ। ତାପରେ ଏଠି ଦେଖନ୍ତୁ ପୁଅ ପୁରା ଟାଣି ନେଉଛି ଥାଳି ମୁଁ ଖାଇବି ସବୁ ବୋଲି ଆଉ ସେ ପୁରା ଗୋଟା ମୋ ପାଣି ଆଣିଛି ବୋଧେ ଖାଲି ଖାଇବ ଖାଇବା ଜିନିଷ ଦେଖିଲେ ନା ବେଶୀ ଇଏ ହେଉଛି। ତାପରେ ମୁଁ ତ ଖାଇପାରିଲିନି ସେଥିପାଇଁ ସ୍ୱାମୀଙ୍କୁ ଦେଇଦେଲି ପୁଅକୁ। ତାପରେ ଆରାମସେ ଖାଇଲି ଓହୋ କି ଆରାମ ଏଇଟା ପୁଣି ଗଲେ ଅଧା ବାଟରେ ସବୁ କ'ଣ ବାହାର କରିବି ହେଲେ ବି ଖାଇଲି ଦେଖ ସଫା ପୁରା ସଫା କରିଦେଲି। ତାପରେ ସ୍ୱାମୀ ଖାଇଲେ ମୁଁ ପୁଅକୁ ଧରିଲି। ଏମିତି ତ ଦିନଟା ଗଲା ଆଉ ଧୀରେ ଧୀରେ ମାନେ ପ୍ରବଳ ବର୍ଷା ବି ହେଉଥାଏ ଆଉ ଧୀରେ ଧୀରେ ଗଲୁ ଘରକୁ। ମୋତେ ପୁରା ଭୁତୁଣି କରିକିରି ରଖିଦେଲାଣି ରେ କେତେ କଥା କେମିତି କଥା ଖାଇ ଲୋକ ସାରିଟା ବି ଖାଇ ଲୋକ ଲୋକ ବାଗ ଏଇ ତୋ ବାପା ଗୋଟେ ଲୋକ କୁହ ନା ଏ ଦେଖିଲୁ ଦେଖିଲୁ ତୋ ବାପା ଗୋଟେ ଲୋକ କି ତୋ ବାପା ନା ଲୋକ ତୋ ବାପା ଗୋଟେ ବୁଢ଼ାଟା ବୁଢ଼ା ବୁଢ଼ା ନା ତମେ ବୁଢ଼ା ବାପାଟା ତମେ ବୁଢ଼ା ବାପା ନା ତୋ ବାପା ବୁଢ଼ା ଭାଇ ଭଉଣୀ ମାନେ ଏବେ ଆମେ ଖାଇସାରିଲୁ ଆଉ ପନିରଟା ଯେଉଁ ଖାଇଲୁ ସବୁ ସଫା କରିକି ଆସିଥାନ୍ତି ହେଲେ ପନିରଟା ଯେଉଁ ଗ୍ରେଭିଟା ତା'ର ପୁରା କଞ୍ଚା କଞ୍ଚା ତ ଆମେ ଏବେ ଚାଲିଲୁ ଘରକୁ ଆଉ ସିଧା କେଉଁଠି ଅଟକୁନୁ ଆଉ ସିଧା ଘରକୁ ଯାଇକି ପହଞ୍ଚିକି କଥା ହେଉ। ପହଞ୍ଚୁ ପହଞ୍ଚୁ ଆମକୁ ବାଜିଗଲା 7:30 ନା 8:00 ଆଉ ଦେଖନ୍ତୁ ପହଞ୍ଚିଗଲି। ତାପରେ ପ୍ରଥମେ ମାଆଙ୍କୁ ଚୁଲିଟା ଦେଇଥିଲି ଆମେ ତ ସବୁ ଜିନିଷ ନେଇକି ଆସିଥିଲୁ। ତାପରେ ଦିନ ଆମେ ନୂଆ ଖାଇଲୁ ସବୁ ଏଇଠି ଦେଖନ୍ତୁ ଆମର ଠାକୁର ଘରେ ସବୁ ଆୟୋଜନ କରାଯାଉଛି କାହିଁକିନା ଏଇଠି ନୂଆ ଲାଗିବ ଧାନର ନୂଆ ଲାଗିବ। ତ ବାପା ସବୁ କହୁଛନ୍ତି ଏଇ ମୋ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି ପୁରା ନୂଆ ହୋଇକି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବି ହେଲା ଶାଢ଼ୀରେ ମୁଁ କେମିତି ଦେଖାଯାଉଛି। ତ ଏଇଠି ବାପା ପୂଜା କରିବା ପାଇଁ ସବୁ ଆୟୋଜନ କରିଛନ୍ତି ଏଇଠି ସବୁ
ଯେଉଁ ପତ୍ରରେ ଆମେ ନୂଆ ଖାଉ ସେଇ ପତ୍ରରେ ସବୁ ମାନେ କ'ଣ କ'ଣ ବନା ହେଇଛି ସେଇଠି, ଆଉ ଫଳମୂଳ ସବୁ ଭୋଗ ସବୁ ଲାଗିବ। ଦେଖ ମୁଁ ରୋଷେଇବାସ ସବୁ ସାରିଲିଣି, ମାନେ 10-15 ଖଣ୍ଡେ ଆଇଟମ୍ କରିଛି, ହେଲେ ଭିଡ଼ିଓ କରିପାରିଲିନି କାହିଁକିନା ମୋ ଚାର୍ଜ ନଥିଲା, ମାନେ ଆମର ଯେଉଁ ବର୍ଷା ହେଲା ଲାଇନ୍ କଟି ଯାଇଥିଲା, ତ ମୁଁ କରିପାରିଲିନି, ମୋ ଘରର କିଛି ବ୍ଲଗ୍ ବନେଇନି। ଏଇ ଦେଖ ଆମର ନୂଆ ଏମିତି ଖିଆଯାଏ, ଯେଉଁ ପତ୍ରରେ ଖାଉ ସେଇ ପତ୍ର, ଆଗ ତ ସେଇ ପତ୍ରରେ ହିଁ ଖାଉଥିଲୁ, ଏବେ ଗୋଟେ ସିଷ୍ଟମ୍ ଅଲଗା ହୋଇଗଲାଣି, ତ ଗୋଟେ ଗୋଟେ ଯେଉଁ ଦନା ଦିଆହେଇଛି ସେଇଠି ଆମର ନୂଆ ଖିଆଯାଏ। ଦେଖିନାହାନ୍ତୁ କ'ଣ କ'ଣ ଆଇଟମ୍ କରିଛି, ତ ଆଉ ମୋ ଶାଢ଼ୀରେ କେମିତି ଦେଖାଯାଉଛି କହିବି ହେଲା। କାର୍ରେ ବସେଇଥିଲେ ମୋର ଚାର୍ଜ ହୋଇଥାନ୍ତା, ହେଲେ ମୁଁ ବକୁଆ କିଛି ଇଏ କରିପାରିଲିନି, ମାନେ ମୋର ବୁଦ୍ଧି ଅଳ୍ପ, ମାନେ ମୋର ବଡ଼ ବୁଦ୍ଧି ଯେ ନୂଆଖାଇ ଦିନ ମୋର ବୁଦ୍ଧିଟା ଅଳ୍ପ ହୋଇଗଲା। ଆଉ ପୁଅ ଏଠି ତା'ର ସାନ ମା ସହିତ ଅଛି, ଆଉ ମୁଁ ଏଠି ଦିଆଧୁଆ କଲି, ତା'ପରେ ମୁଁ ବି ନିଜେ ବସି ପଡ଼ିଲି। ଏଇ ଦେଖୁନ କେତେ ବଡ଼ ବଡ଼ ବେଲାରେ ଆଣିକି ସବୁ ଖାଉଛି, ପ୍ରବଳ ଭୋକ ଲାଗୁଥାଏ, ହେଲେ କ'ଣ କରିବ ବେଶୀ ଖାଇ ହେଲାନି, କାହିଁକିନା ଅଧିକ ଟାଇମ୍ ହୋଇଥିଲା, ଟିକେ ଖାଉ ଖାଉ ପେଟର ଫୁଲ। ମାଆ ଆଉ ଚା ଏପଟେ ଖାଇଲେ କାହିଁକିନା ଛୁଆମାନେ ନା କିଛି ଖାଇନଥିଲେ, ସେମିତି ଟିକେ ଟିକେ ଖାଇକି ଉଠିଯାଇଥିଲେ, ତ ସେଥିପାଇଁ ମାଆ ଆଉ ଯା ସେଇପଟେ ଖାଇଲେ, ମୁଁ ଏପଟେ ଖାଇଲି। ଦେଖୁଛୁ ନା କେତେ ବଡ଼ ବଡ଼ ବେଲାରେ ଆଣିକି ଖାଉଛି, ସବୁ ଖାଇଦେବି ଭାବୁଥିଲେ ଖାଇପାରିଲିନି। ସମସ୍ତଙ୍କୁ ମୋର ନୂଆ ଖାଇ ଜୁହାର। ଭାଇ ବହିନମାନେ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ଟା ଆଉ ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦେବେ। ରହିଲି, ଜୟ ମା ସମିଳେ, ହର ହର ମହାଦେବ।